ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁ ଜମା ଚିନ୍ତା କରନି, ସମୟ ଅନୁସାରେ ମୁଁ ସବୁକିଛି ଠିକ୍ କରିଦେବି। ତୁ ଯେମିତି ମୋ ଉପରେ ଦୃଢ଼ ବିଶ୍ୱାସ ଆଉ ଶ୍ରଦ୍ଧା ରଖିଛୁ, ସେମିତି ସବୁବେଳେ ମୋ ଉପରେ ଭରସା ରଖିଥା। ଦେଖିବୁ, ଏଇ ଯେଉଁ ଖରାପ ସମୟ ଚାଲିଛି, ବହୁତ ଜଲ୍ଦି ସବୁକିଛି ଦୂରେଇ ଯିବ ଆଉ ତୋ ଜୀବନରେ ପୁଣି ସୂର୍ଯ୍ୟୋଦୟ ହେବ। ତୁ ଯଦି ମୋ ଉପରେ ବିଶ୍ୱାସ ଆଉ ଭରସା ରଖିବୁ, ସବୁକିଛି ଠିକ୍ ହେଇଯିବ। ସନ୍ତାନ, ମୁଁ ତୋତେ ସବୁବେଳେ କହିଛି, ତୁ ବହୁତ ସରଳ, ଆଉ ଯେତେବେଳେ ଯାହାକୁ ବି କିଛି କହୁଛୁ ଭାବି ଚିନ୍ତିକି କହ। ସମସ୍ତେ ତୋ ସାଙ୍ଗରେ ମିଶୁଛନ୍ତି ଆଉ ମିଠା ମିଠା କଥା କହୁଛନ୍ତି, ପୁଣି ଯେତେବେଳେ ତାଙ୍କର କାର୍ଯ୍ୟ ହାସଲ ହୋଇଯାଉଛି, ତୋତେ ଚୋଟ ମାରିବାକୁ ବି ପଛଉନାହାନ୍ତି। ଯେଉଁମାନଙ୍କ ପାଖରେ ତାର ସମ୍ପର୍କ ଭଲ ରଖିବାକୁ ଚାହୁଁଛି, ସିଏ ତୋ ନାଁରେ ସେଠି ବହୁତ କିଛି କଥା କହୁଛି, ଯେଉଁଥିପାଇଁ କି ତୁ ତୋର ନିଜ ଲୋକଙ୍କ ପାଖରୁ ଦୂରେଇ ଯାଉଛୁ। ବହୁତ ଥର ମୁଁ ତୋତେ କହିଛି ସନ୍ତାନ, ଏମିତିକି ଗୋଟେ ମଣିଷ ମାଧ୍ୟମରେ ମୁଁ ସବୁ ତୋତେ ଜଣେଇ ସାରିଛି, କିନ୍ତୁ ତାପରେ ବି ତୁ ବାରମ୍ବାର ସେଇ ଭୁଲ କରୁଛୁ ଆଉ ତୋର ମନର କଥାକୁ ସେ ମଣିଷ ଆଗରେ ପ୍ରକାଶ କରୁଛୁ। ସନ୍ତାନ, ମୁଁ ସବୁବେଳେ ତୋର ଭଲ ହିଁ ଚାହିଁଛି। ମୁଁ ଜାଣିଛି ତୁ କେବେ ପରର ନିନ୍ଦା କରୁନୁ, ତୋ କଷ୍ଟ କଥା ତୁ କହୁଛୁ, କିନ୍ତୁ ସେ ମଣିଷ ପାଖରେ କହିକି କିଛି ଲାଭ ନାହିଁ। ସିଏ ଯଦି ସେତିକି ତୋତେ ନିଜର ଭାବିଥାନ୍ତା, ତୋ ଆଖିର ଲୁହକୁ ବୁଝିପାରିଥାନ୍ତା, ସେ ମଣିଷ କେବେ କ'ଣ ଏମିତି ଭୁଲ କରିଥାନ୍ତା? ତୋ କଥାକୁ ଆଉ ଗୋଟେ ଜାଗାରେ କ'ଣ ବିକି ପାରିଥାନ୍ତା? ସନ୍ତାନ, ମୋତେ ତୁ କଥା ଦେ, ଯାହା ଯେତିକି କଥା କହିଛୁ କହିଛୁ, କିନ୍ତୁ ମୁଁ ଯେମିତି ଆଉ ନ ଶୁଣେ ତୁ ସେ ମଣିଷ ଆଗରେ ତୋ ମନର କଥାକୁ କିଛି ବି ପ୍ରକାଶ କରିଛୁ। ସିଏ ଯେତିକି କଥାବାର୍ତ୍ତା କରିବ, ତୁ ତା ସାଙ୍ଗରେ ସେତିକି ମିଶିବୁ ଆଉ କଥାବାର୍ତ୍ତା କରିବୁ, ଆଉ ସବୁବେଳେ ସେ ମଣିଷ ପାଖରୁ ନିଜକୁ ଦୂରତା ବନେଇକି ରଖିବୁ। ତେବେ ଯାଇ ତୁ ତୋ ଜୀବନରେ ହସ ଖୁସିରେ ରହିବୁ ଆଉ ତୋର ମଙ୍ଗଳ ହେବ। ପରନିନ୍ଦା କରୁଥିବା ଲୋକମାନଙ୍କ ପାଖରେ ବସିଲେ ତୁମର ବହୁତ ବଡ଼ କ୍ଷତି ହେବ ସନ୍ତାନ। ନା ତୁମେ କିଛି କରିପାରିବ, ନା ତୁମ ଜୀବନରେ ତୁମେ ଆଗକୁ ବଢ଼ିପାରିବ। ମୁଁ ସେ ମଣିଷଙ୍କୁ ବହୁତ ଘୃଣା କରେ, ଯେଉଁମାନେ ନିଜକୁ ସବୁବେଳେ ପରନିନ୍ଦା ଆଉ ପରଚର୍ଚ୍ଚାରେ ବୁଡ଼େଇକି ରଖିଥାନ୍ତି। ତୁମେ ଯଦି ଜୀବନରେ କିଛି ଭଲ କାମ କରିବାକୁ ଚାହୁଁଛ, ତାହେଲେ ପର ନିନ୍ଦା କରନି, ପରକୁ ସାହାଯ୍ୟ କର। ତା ଅସୁବିଧା ସମୟରେ ତାକୁ ସାହାଯ୍ୟ କର, ଆଉ ସେଇ ଯେଉଁ ସାହାଯ୍ୟ କରିଥିବ ନା, ସେ ଭଗବାନ ତୁମକୁ ବହୁତ ସାହାଯ୍ୟ କରିବେ। ଭଗବାନ ଖୁସି ହେଇଯିବେ, ବହୁତ ଆଶୀର୍ବାଦ କରିବେ। ତୁମର ଯଦି କିଛି କର୍ମଫଳ ରହିଯାଇଛି, ସେ କର୍ମଫଳ ବି ବହୁତ ଜଲ୍ଦି କଟିଯିବ। ସନ୍ତାନ, ସବୁବେଳେ ଅନ୍ୟର ମଙ୍ଗଳ କର। ପର ନିନ୍ଦା ପର ଚର୍ଚ୍ଚା କରିକି କିଛି ବି ମିଳିବନି। ଯେଉଁମାନେ ଭୁଲ କାମ କରୁଛନ୍ତି, ଈଶ୍ୱର ଅଛନ୍ତି, ତାଙ୍କ କଥା ବୁଝିବେ। ତୁମେ ତାଙ୍କ କଥା କହିକି ତୁମେ ନିଜେ ପାପରେ ଭାଗି ହେଉଛ। ସେଥିଲାଗି ସମୟ ଥାଉ ଥାଉ ନିଜକୁ ବଦଳେଇ ଦିଅ। ଆଉ ଯେଉଁ ଜିନିଷ ତୁମର ଚାଲିଯାଇଛି ବୋଲି ତୁମେ କାନ୍ଦୁଛ, ସେଇଟା ଈଶ୍ୱର ତୁମ ଭଲ ପାଇଁ କରିଛନ୍ତି। ଆଗକୁ କେମିତି ଖୁସିରେ ରହିବ, ସବୁବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କର।